ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଥରେ ତାଙ୍କ ମନରେ ପ୍ରଶ୍ନ ଆସିଲା, ସତରେ କ'ଣ ଭଗବାନ ଅଛନ୍ତି? ମୁଁ ତ କାହିଁ ଆଜି ଯାଏଁ କେବେ ଦେଖି ନାହିଁ। ତେଣୁ ରାଜା ମନ୍ତ୍ରୀମାନଙ୍କୁ ଡାକି କହିଲେ, ଭଗବାନ କେଉଁଠି ଅଛନ୍ତି? ଯିଏ ମୋତେ ଦେଖାଇଦେବ, ମୁଁ ତାଙ୍କୁ 100 ସ୍ୱର୍ଣ୍ଣମୁଦ୍ରା ଦାନ କରିବି। ରାଜା କହିଲେ, ରାଜ୍ୟରେ ଯାଇ ଡେଙ୍ଗୁରା ଦେଇ ଆସ ଏହି ବିଷୟରେ। ରାଜ୍ୟର ଲୋକମାନେ ଆଲୋଚନା କଲେ ଯେ ରାଜା ବୋଧେ ପାଗଳ ହୋଇଯାଇଛନ୍ତି। ଭଗବାନ କେଉଁଠି ଅଛନ୍ତି, କିଏ ରାଜାଙ୍କୁ ଦେଖାଇବ? ଏହି ବିଷୟରେ ଜଣେ ଠକ ପଣ୍ଡିତ ଜାଣିବାକୁ ପାଇଲେ। ତେଣୁ ସେ ପଣ୍ଡିତ ଭାବିଲେ, ମୁଁ ଯଦି ରାଜାଙ୍କୁ ମିଛ କହିବି ଯେ ଭଗବାନଙ୍କୁ ମୁଁ ଦେଖାଇଦେବି, ତାହେଲେ ରାଜା ମୋତେ 100 ସ୍ୱର୍ଣ୍ଣମୁଦ୍ରା ଦାନ କରିବେ। ସେହି ଠକ ପଣ୍ଡିତ ଜଣକ ତା ପରଦିନ ସକାଳୁ ଆସି ରାଜ୍ୟସଭାରେ ପହଞ୍ଚିଗଲେ ଏବଂ ରାଜାଙ୍କୁ କହିଲେ, ଭଗବାନ କେଉଁଠି ଅଛନ୍ତି ମୁଁ ଜାଣିଛି, ମୁଁ ଆପଣଙ୍କୁ ଦେଖାଇଦେବି। ତାପରେ ରାଜା କହିଲେ, ତାହେଲେ ଠିକ୍ ଅଛି, ଦେଖାଅ ଭଗବାନ କେଉଁଠି ଅଛନ୍ତି। ପଣ୍ଡିତ ଜଣକ କହିଲେ, କାଲି ସକାଳୁ ଉଠି ସ୍ନାନ କରି 100 ସ୍ୱର୍ଣ୍ଣମୁଦ୍ରା ଧରି ମୋ ସାଙ୍ଗରେ ଚାଲ, ମୁଁ ଆପଣଙ୍କୁ ଦେଖାଇଦେବି। ତା ପରଦିନ ସକାଳୁ ରାଜା ଏବଂ ଠକ ପଣ୍ଡିତ ଚାଲିଲେ। ଠକ ପଣ୍ଡିତ ଜଣକ ରାଜାଙ୍କୁ ନେଇ ଏକ ପାହାଡ଼ ଆଡ଼େ ଗଲେ। ଦୁହେଁ ଭଗବାନ କେଉଁଠି ଅଛନ୍ତି ମୋତେ ଦେଖାଅ। ପଣ୍ଡିତ ଜଣକ ମନେ ମନେ କିଛି ସ୍ମରଣ କଲା ଏବଂ ରାଜାଙ୍କୁ କହିଲା, ଆଜି ଆଉ ଭଗବାନଙ୍କୁ ଦେଖିପାରିବା ନାହିଁ, ଚାଲ ଫେରିଯିବା, କାଲି ସକାଳୁ ଆସିବା। ପଣ୍ଡିତ କହିଲା, ପରିଶ୍ରମ କରି ମୁଁ ଆସିଛି, ମୋତେ ସ୍ୱର୍ଣ୍ଣମୁଦ୍ରା ଦିଅନ୍ତୁ। ରାଜା ମଧ୍ୟ କିଛି ନ ଭାବି ସେ ସ୍ୱର୍ଣ୍ଣମୁଦ୍ରାକୁ ଠକ ପଣ୍ଡିତକୁ ଦେଇଦେଲେ। ଏହିପରି 2-3 ଦିନ ବାହାନା କରି ରାଜାଙ୍କୁ ଠକି ସ୍ୱର୍ଣ୍ଣମୁଦ୍ରା ନେଇ ଚାଲିଲା। ଦିନେ ଠକ ପଣ୍ଡିତ ରାଜାଙ୍କୁ ନେଇ ପାହାଡ଼ର ଶୀର୍ଷ ଭାଗକୁ ଚାଲିଗଲା। ଶୀର୍ଷ ଭାଗରେ ପହଞ୍ଚିଲା ପରେ ଠକ ପଣ୍ଡିତ ରାଜାଙ୍କୁ କହିଲେ, ତଳକୁ ଦେଖ, ଭଗବାନଙ୍କୁ ଦେଖିପାରିବ। ଯେତେବେଳେ ରାଜା ପାହାଡ଼ର ତଳକୁ ଚାହିଁଛନ୍ତି, ସେତେବେଳେ ଠକ ପଣ୍ଡିତ ରାଜାଙ୍କ ପଛପଟୁ ପେଲିଦେଲା ଏବଂ ରାଜା ପାହାଡ଼ର ଉପରୁ ତଳକୁ ଖସୁଥିବା ସମୟରେ ଭଗବାନଙ୍କୁ ଡାକିଲେ, ହେ ଭଗବାନ, ମୋତେ ରକ୍ଷା କର। ରାଜା ତଳେ ପଡ଼ିବା ପୂର୍ବରୁ ଭଗବାନ ତାଙ୍କୁ ଧରି ରକ୍ଷା କଲେ। ତାପରେ ରାଜା କହିଲେ, ଆପଣ କିଏ ମୋତେ ରକ୍ଷା କଲେ? ଭଗବାନ ନିଜେ କହିଲେ ଯେ ସେ ଭଗବାନ ବୋଲି। ତଥାପି ରାଜା ତାଙ୍କୁ ଚିହ୍ନି ପାରିଲେ ନାହିଁ। ଭଗବାନ ତାଙ୍କର ନିଜ ରୂପ ଦେଖାଇଲା ପରେ ରାଜା ତାଙ୍କୁ ଚିହ୍ନି ପାରିଲେ। ରାଜା କହିଲେ, ମୋତେ କ୍ଷମା କର, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ରାଜା ତାଙ୍କ ମହଲକୁ ଫେରି ଆସିଲେ। ସେହି ଠକ ପଣ୍ଡିତ ଜଣକ ମଧ୍ୟ କେଉଁ ଆଡ଼େ ଯାଇ ଲୁଚିଗଲା। ତାପରେ ରାଜା ମନ୍ତ୍ରୀମାନଙ୍କୁ କହିଲେ, ଯାଅ, ସେହି ପଣ୍ଡିତ ଜଣକୁ ନେଇ ଆସ। ମନ୍ତ୍ରୀମାନେ ଯାଇ ସେହି ପଣ୍ଡିତଙ୍କୁ ଖୋଜି ଖୋଜି ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ସେହି ପଣ୍ଡିତ ଜଣକୁ ଧନ୍ୟବାଦ ଦେଲେ ଏବଂ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଦେଲେ, କାରଣ ସେହି ପଣ୍ଡିତଙ୍କ ପାଇଁ ରାଜା ଆଜି ଭଗବାନଙ୍କୁ ନିଜ ଚକ୍ଷୁରେ ଦେଖିପାରିଲେ।